ଆଚ୍ଛା ଶୁଣିଲ ଭାଇ, ମଝିରେ ଯାତ୍ରା ଫାତ୍ରା କରୁଥିଲୁ? ନା ରେ, 2 ମାସ ଖଣ୍ଡେ ଯାଇଥିଲି ରିହର୍ସାଲ୍ କରିକି ଗାଡ଼ିରେ ବୈଠକ ଫେରିଲି, ହେଲା ନାଇଁ ମୋ ଦ୍ୱାରା। ବହୁତ ବହୁତ ଇଣ୍ଟରଭ୍ୟୁ ଦେଲା ପରେ ଫେଲୁଅର୍। ତାର ଟିକେ ଛାଞ୍ଚ ରହିଛି ତମକୁ ଆଉ, ପଛାଡ଼ୁଆ ଦି ନାଚ ଦେଇକି ତମେ ବିଦା କରିଦେଲେ ଭଲ କରିଛନ୍ତି। ତମେ ଯାଇଥିଲ ଯାତ୍ରାରୁ ତମ ଭଳିଆ ହିରୋ ସେ ପାଇବେ। ହଁ, ତମ ପିଉସୁ ତ୍ରିପାଠୀ ଘରେ ବସିଥାନ୍ତା ଆଉ। ଛାଡ଼, ତମକୁ ଲୋକ କହିକି ଲାଭ କ'ଣ? ତମର ସେ ହୃଦୟ ଅଛି ନା ଫୁସ୍ଫୁସ୍ ଅଛି ନା ବୃକକ ଅଛି, ତମେ ଜାଣିନ କ'ଣ? ଆମ ମାଟି ପାଇଁ ଆମ ଗୁଆ ଦିଆ ବନ୍ଧୁକୁ ବି ଆମେ ଦୂରେଇ ଦେଇଛୁ। ଏମିତିକି ମୋ ଶାଳୀକି ମେସେଜ୍ କରିବି, ମୁଁ ଦୂରେଇ ଦେଇଛି। ହଁ, ପରିସ୍ଥିତି ଆମର ପଡ଼ିଲେ ବି ଆମେ ବି ସେୟା କରିବୁ ବା। ଆମର ତ ପଡ଼ିନି କି ପଡ଼ିବ ବି ନାହିଁ, ତମେ ସେୟା କର। କୁମ୍ଭୀର ନେଇକି ମଝି ନଈରେ କଲାଣି, ପୁଅ ବୋହୂ କେଉଁଠି ପହଁରୁଛି? କ'ଣ ମଝି ନଈରେ କଲାଣି? ଆରେ, ଆମ ମୁଖିଆ ସିନା ଉପରେ ଭାସୁଛି, ହେଲେ ଆନ୍ଧ୍ର କୋଟିଆ ଦଖଲ କରିବା ପାଇଁ କେବେ କେବେ କାର କେବେ କେବେ କାର ସେବେଠାରୁ ସେବେଠାରୁ ପ୍ଲାନିଂ ହେଇଛି। ସେବେଠାରୁ ମାନେ ସେବେଠାରୁ ଯେବେଠାରୁ ସେବେଠାରୁ ଆଚ୍ଛା ଆଚ୍ଛା, ଶୁଣ କଥାଟା ଶୁଣ, ସେବେଠାରୁ ପ୍ଲାନିଂ ହେଇଛି। ତାକୁ କେଉଁଠୁ ଜଗମୋହନ ସରକାର ତୋଳି ମାରି। ଆଚ୍ଛା ଆଚ୍ଛା ଆଚ୍ଛା। ଆରେ, ଏସବୁ ପୁଣି କେଉଁଠି ଚାଲେ? ସବୁ ସେଇ କୋଟିଆ ଖଣି ପାଇଁ ଚାଲ ଚାଲିଛି। ଯାଉନୁ, ଏତେ ସହଜ ନୁହେଁ ବା। ସବୁ କିଛି ସହଜ ହେଇସାରିଲାଣି ବା। କ'ଣଟା ସହଜ ହେଇଗଲାଣି ବା? ଏଇ ପିଣ୍ଡି ଭାଙ୍ଗିଯିବ, ଏତେ ଦରକାର ନାହିଁ। ଟୋଟାଲ କ୍ରସ୍। ଆରେ, ସରକାରୀ ରେକର୍ଡ଼ରେ ଧର୍ମାଧିକରଣ 34 ହେଲେ ଆକ୍ଚୁଆଲି ଭାଇ 3500 ଖଣ୍ଡେ ହେଲାଣି। ହଁ ବା, ହଉ ନିହାତି ମିଛ ଧାରଣା ମିଛ ଦେବନି ନା। ଆରେ ଭାଇ, ଗାଁ ଗାଁରେ ମନ୍ଦିର ଭିତରେ ତାଲା, ଆଉ ଆମ ବଡ଼ ଠାକୁରକୁ ଅସମ୍ମାନ କରିସାରିଲାଣି। ଏବେ ଆମ ପୌରାଣିକ ସାଂସ୍କୃତିକ ନଥିପତ୍ରକୁ ଅଳିଆ କରିକି ଫୋପାଡ଼ି ସାରିଲାଣି। ପାଗଳ ନା କ'ଣ? ଇରେ, ଆମ ନଥିପତ୍ର ସେମାନଙ୍କ ହାତକୁ କେମିତି ଯିବ? ସେମାନେ କେମିତି ଫୋପାଡ଼ି ଦେବେ? ଆରେ, ସେଇ ତ ବିଡ଼ମ୍ବନା। କ'ଣ ବିଡ଼ମ୍ବନା? ଲୋକଙ୍କୁ ଲୋଭ ଦେଖେଇଲେ, ତାପରେ କିଣିଦେଲେ, ବୁଝିପାରୁଛ? ତାପରେ ଅଫିସରଙ୍କୁ ଖୁବ୍ ପଇସା ଦେଇ ତାକୁ ବି କିଣିଦେଲେ। ହେ, ଏ କଥାଟା ମୁଁ ବିଶ୍ୱାସ କରୁନି। ଜାଣିଥିଲେ ବିଶ୍ୱାସ କରିବନି, ଆଉ ସେଥିରେ କହୁନଥିଲେ କିଛି। ଆରେ ଭାଇ, ଏଇଟାକୁ କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ। ଏଇଟା ହେଉଛି ପୁଷ୍ପାରାଜ ଚଡ଼ଙ୍ଗାନାର କଥା। ଇଏ ଭାଇ, ପୁଷ୍ପା ଫିଲ୍ମ ଦେଖିକି ତମେ ଯେମିତି ହେଉଛ, ଆଗକୁ ଆଉଛି RR, ତାପରେ ତମେ କ'ଣ ନାଟୁ ନାଟୁ ନାଚିବ ବସିକି? ପୁରା କଥା ଆଗ ଶୁଣ। କ'ଣ? ଆମ ଅଫିସରମାନେ ହିଁ ଜୟପୁର ରାଜବଂଶର ଐତିହ୍ୟ ପରମ୍ପରା, ନନ୍ଦପୁରର ଯେଉଁ ଆମର ମାଛକୁଣ୍ଡ ପ୍ରକଳ୍ପ ହେଇଥିଲା, ଯେଉଁ ସବୁ ନକ୍ସା, ତାକୁ ସବୁ ଅଳିଆ ଗଦରେ ଫୋପାଡ଼ି ସାରିଲେଣି। ଫୋପାଡ଼ି ଦେଲେ ଫୋପାଡ଼ି ଦେଲେ କ'ଣ ହେଇଗଲା ଏଥିରୁ? ହାଁ, ଡିଜିଟାଲ ଦୁନିଆ ହେଲାଣି। ହଁ, ସେ ନଥିପତ୍ର ରଖିକି କ'ଣ ମିଳିବ କହୁନ ମତେ? ହଁ, ସବୁ କମ୍ପ୍ୟୁଟରରେ ରହିବ, ଏବେ ସବୁ କମ୍ପ୍ୟୁଟରରେ ଖେଳ ଚାଲିବ। ଫୋପାଡ଼ି ଦିଅନ୍ତୁ, କ'ଣ ହେଲା? ଆନ୍ଧ୍ର ସରକାର ଆମ ବାବୁଲାକୁ କିଣି ନେଇନାହାନ୍ତି ତ? ମୁଁ ହେଲେ ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା ଜେନା ବାବୁଲା, ବୁଝିଲେ? ହେଲା, ହ୍ୟାଲୋ। ହଁ ମାମୁଁ, କ'ଣ ହେଲା? କ'ଣ ହେଲା? 10 ହାତ ଆଗକୁ ଆସିକି ପାଚେରୀ ଉଠାଇ ଦେଲାଣି, ଛାଡ଼ିବି ନାଇଁ, ପୁଷ୍ପାରାଜ ଛଡ଼ାଇବି ନାଇଁ। ବାବୁଲାବୁ, ଇଏ କ'ଣ ବା? ବାବୁଲାବୁ, କ'ଣ ଏମିତି ରହିଗଲ? କିଛି ସମୟ ପାଇଁ ମୋତେ ଭିତରେ ଆଲୁ ଅର୍ଜୁନ ପୋଷି ଆଚ୍ଛା, କ'ଣ ସେପାଖରୁ କେତେ ପକେଇଛ? ବାବୁଲା ପୁରା ଓଲା ହେଲା।